ସାର୍, ଆମର ପ୍ରଥମ ପ୍ରଶ୍ନଟି ରହିଛି, ଗଜପତି ଶ୍ରୀ କପିଳେନ୍ଦ୍ର ଦେବଙ୍କ ଜନ୍ମ ଏବଂ ପୂର୍ବବର୍ତ୍ତୀ ବଂଶ ପରିଚୟ ବିଷୟରେ ଐତିହାସିକମାନଙ୍କର ମତ କ'ଣ? ତାଙ୍କର ଜନ୍ମ ନେଇକି ଯେଉଁ ଅନେକ ମିଥ୍ ତିଆରି ହେଇଛି, ଯେମିତି ସିଏ ଗାଈ ଚରାଉଥିଲେ, ମୁଣ୍ଡ ଉପରେ ସାପ ପଣା ଟେକିଥିଲା, ତାଙ୍କର ସାଙ୍ଗ ଥିଲା କାଶିଆ, ଯିଏକି ପରେ ତାକୁ ସେ ରଜା ହେଲା ପରେ କାଶୀ ମହାପାତ୍ର କରିଛନ୍ତି, ଏସବୁ ହେଉଛି କପୋଳକଳ୍ପିତ କାହାଣୀ। କିନ୍ତୁ ସିଏ ଗୋଟେ ଯୋଦ୍ଧା ପରିବାରରେ, ଯୁଦ୍ଧଜୀବୀ ପରିବାରରେ ଜନ୍ମ। ତାଙ୍କ ପିତାଙ୍କ ନାଁ ଜାଗେଶ୍ୱର ରାଉତରାୟ, ତାଙ୍କର କକା ବି ଜଣେ ଥିଲେ, ସାମନ୍ତ ଥିଲେ, ରଘୁଦେବ ନରେନ୍ଦ୍ର। ତେଣୁ ସିଏ ପରିବାର ବଙ୍ଗ ରାଜତ୍ୱ କାଳରେ ସେମାନେ ଯୁଦ୍ଧ ସହିତ, ପ୍ରଶାସନ ସହିତ ଜଡ଼ିତ ଥିଲେ। ତେଣୁ ସେଇଭଳି ଏକ ପରିବାରରେ ତାଙ୍କର ଜନ୍ମ, ଏବଂ ତାଙ୍କର ବାଲ୍ୟ ଜୀବନ ଅତିବାହିତ ହେଲା ପରେ ସିଏ ଗଙ୍ଗ ସେନାବାହିନୀରେ ଜଣେ ସାଧାରଣ ସୈନିକ ରୂପେ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ ହୋଇଛି, ଏବଂ ସେ ସମୟରେ ତାଙ୍କର ନାଁ ରହିଛି କପିଳ ରାଉତ। ଯେତେବେଳେ ସିଏ ପଦୋନ୍ନତି ପାଇ ଜଣେ ଅଧିକାରୀ, ସେନା ଅଧିକାରୀ ରୂପରେ ତାଙ୍କର ପଦୋନ୍ନତି ପାଇଛନ୍ତି, ସେନା ଅଧିକାରୀ ରୂପରେ ତାଙ୍କର ପଦବୀ ହୋଇଯାଇଛି କପିଳ ରାଉତରାୟ। ଯେତେବେଳେ ସର୍ବୋଚ୍ଚ ସେନାପତି ପଦରେ ସେ ଅଧିଷ୍ଠିତ ହୋଇଛନ୍ତି, ତାଙ୍କ ନାଁ ହୋଇଯାଇଛି କପିଳେନ୍ଦ୍ର ଭ୍ରମରବର ରାୟ ମହାପାତ୍ର। ତାପରେ ଯେତେବେଳେ ସେ ସିଂହାସନ ଆରୋହଣ କରିଛନ୍ତି 1435 ଖ୍ରୀଷ୍ଟାବ୍ଦରେ ନିଶଙ୍କ ଭାନୁଦେବ ଚତୁର୍ଥଙ୍କୁ ପଦଚ୍ୟୁତ କରିକି, ତାପରେ ଗୋଟେ ନୂଆ ରାଜବଂଶ ସୃଷ୍ଟି କରାହେଉଛି, ଏବଂ ସେ ନିଜକୁ କହୁଛନ୍ତି ମୁଁ ସୂର୍ଯ୍ୟବଂଶୀ। ଏବଂ ଗୋପୀନାଥପୁର ତାଙ୍କର ଯିଏ ସେନାପତି ଥିଲେ ଗୋପୀନାଥ ମହାପାତ୍ର, ଯାହାଙ୍କ ନାଁରେ ଗୋପୀନାଥପୁର ଗ୍ରାମଟି ସାଲେପୁରରୁ ପାଗା ଦେଇକି ଗଲେ ପଟ୍ଟାମୁଣ୍ଡେଇ କେନାଲ କୂଳରେ ଅବସ୍ଥିତ, ସେଠି ତାଙ୍କର ଇନସ୍କ୍ରିପସନ୍ଟି ରହିଛି। କାରଣ ଗୋପୀନାଥ ମହାପାତ୍ରଙ୍କ ବାପା ଲକ୍ଷ୍ମଣ ମହାପାତ୍ର ତାଙ୍କୁ ରାଜା ହେବାରେ ସାହାଯ୍ୟ କରିଥିଲେ, ସେଇଥିଲାଗି ତାଙ୍କ ପୁତ୍ରକୁ ସେ ସେନାପତି ରୂପରେ ନିଯୁକ୍ତ କରିଛନ୍ତି। ତାଙ୍କରି ଇନସ୍କ୍ରିପସନ୍ରେ ପ୍ରଥମ ତରଫ ହିଁ ସେ ଘୋଷଣା କରୁଛନ୍ତି ମୁଁ ସୂର୍ଯ୍ୟବଂଶୀ। କାରଣ ଅଧିକାଂଶ ରାଜା ନିଜକୁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ କୁହନ୍ତି, ଯଦିଓ ତାଙ୍କର ପୂର୍ବ ପରିଚୟରେ କୌଣସି ଜାଗାରେ ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ ନାହିଁ। କାରଣ ଏମାନଙ୍କର ଆତ୍ରେୟ ଗୋତ୍ର ଥିଲା ବଙ୍ଗବଂଶୀମାନଙ୍କର, ତେଣୁ ତାଙ୍କଠୁ ନିଜକୁ ଡିଫରେନ୍ସିଏଟ୍ କରିବା ପାଇଁ ସେ କହିଲେ ଆମେ ସୂର୍ଯ୍ୟବଂଶୀ ରାମଚନ୍ଦ୍ରଙ୍କ ବଂଶଧର। ସାର୍, ଦ୍ୱିତୀୟ ପ୍ରଶ୍ନଟି, ଗଜପତି କପିଳେନ୍ଦ୍ର ଦେବ, ତାଙ୍କର ଜ୍ୟେଷ୍ଠ ପୁତ୍ର ହମ୍ବୀର ଦେବ ଓ ତାଙ୍କର କନିଷ୍ଠ ପୁତ୍ର ପୁରୁଷୋତ୍ତମ ଦେବ, ବ୍ୟକ୍ତିଗତ ସମ୍ପର୍କ କିପରି ଥିଲା ତା ବିଷୟରେ କୌଣସି ସ୍ପଷ୍ଟ ଇଙ୍ଗିତ ମିଳେ ନାହିଁ, ଏହା କିମ୍ବା କୌଣସି ଓଡ଼ିଆ ସାହିତ୍ୟରେ ମଧ୍ୟ ଲେଖା ହେଇନାହିଁ, ଏହା ବିଷୟରେ ଆପଣ ଟିକେ ଆଲୋକପାତ କରନ୍ତୁ। ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଜ୍ୟେଷ୍ଠ ସନ୍ତାନ ହମ୍ବୀର ଦେବ, ଯିଏକି ଥିଲେ ଦୁର୍ଦ୍ଦଶ ଯୋଦ୍ଧା, ଓଡ଼ିଶାର ଭୌଗୋଳିକ ଦିଗ୍ବଳୟର ଯେଉଁ ବିସ୍ତାର ଘଟିଛି ସେ ବିସ୍ତାରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଯେଉଁ ଜ୍ୟେଷ୍ଠ ପୁତ୍ର, ଯାହାକୁ ଆମେ କ୍ରାଉନ୍ ପ୍ରିନ୍ସ ବୋଲି କହୁଛୁ, କୁମାର ହମ୍ବୀର ଦେବ, ଏବଂ ଦକ୍ଷିଣ ଭାରତରେ କୁମାର ହମ୍ବୀର ଦେବ ଏବଂ ତାଙ୍କ ପୁଅ କୁମାର ଦକ୍ଷିଣ କପିଳେଶ୍ୱର ମହାପାତ୍ର, ସିଏ କୃଷ୍ଣା ନଦୀ ପର୍ଯ୍ୟନ୍ତ, ତ୍ରିରୁଚିନାପଲ୍ଲୀ ପର୍ଯ୍ୟନ୍ତ ଓଡ଼ିଶାର ଭୌଗୋଳିକ ଦିଗ୍ବଳୟକୁ ପରିବ୍ୟାପ୍ତ କରିଥିଲେ। ତେଣୁ ନିଶ୍ଚିତ ଭାବରେ ସିଏ ଚାହିଁଥିଲେ, ସେ ଚାହୁଁଥିଲେ ଯେ ତାଙ୍କ ପରେ ଉତ୍ତରାଧିକାରୀ ଏଇ ବୀରପୁତ୍ର ହଉ। କିନ୍ତୁ ସିଏ ଯେଉଁଭଳି ଭାବରେ ସିଂହାସନକୁ ଅଧିକାର କରିଥିଲେ ଷଡ଼ଯନ୍ତ୍ର ଦ୍ୱାରା, ସେ ନିଜେ ଯେଉଁ ଗାତ ଖୋଳିଥିଲେ ସେଇ ଗାତରେ ସେ ନିଜେ ତାର ଶିକାର ହେଲେ। ତାଙ୍କର ଅନୁପସ୍ଥିତିର ସୁଯୋଗ ନେଇ ପୁରୀ ଜଗନ୍ନାଥ ମନ୍ଦିରର ସେବକମାନେ ଷଡ଼ଯନ୍ତ୍ର କଲେ, ଏବଂ ଯିଏ ହେଉଛନ୍ତି ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବ ତାଙ୍କର ଯେଉଁ ନ୍ୟାର୍ଯ୍ୟ ରାଣୀ, ଯେଉଁଟା ତାଙ୍କର ଯେଉଁ ବୈଦିକ ରାଣୀର ପୁତ୍ର ନୁହନ୍ତି, ମାଦଳା ପାଞ୍ଚି ତାଙ୍କୁ ପ୍ରତ୍ୟକ୍ଷ ଭାବରେ କୋଲାକୋଲି ଭାବରେ ଲେଖିଛି, ଯିଏ ଲେଖିଛି ଇଏ ହେଉଛି କୋଇଲି ପୁଅ ପୁରିଆ, ଏବଂ କଟକ ରାଜା ବଂଶାବଳୀରେ ତାକୁ ଲେଖାଯାଇଛି ଭୋଗିନୀ ନନ୍ଦନ। ପାର୍ବତୀ ଥିଲେ ତାଙ୍କର ଫୁଲ୍ ବିବାହିତ ପତ୍ନୀ, ଫୁଲ୍ ବିବାହିତ ଯେତେବେଳେ ରାଜାର ବିବାହର ହୁଏ ରାଣୀ ସହିତ, ଧନଞ୍ଜୟ କେନ୍ଦୁଝର ରାଜା ଧନଞ୍ଜୟ ନାରାୟଣଙ୍କ ବିରୁଦ୍ଧ ବି ଥିଲେ ଫୁଲ୍ ବିବାହିର ରାଣୀର ଜଣେ ସହଚରୀ ରାଜା ଭିତରେ, କେବଳ ଗୋଟିଏ ତାର ବୈଦିକ ରୀତିରେ ବିବାହ ହୁଏ ନା, ସେ ବେଦିକି ଆସେ ନା, ସିଏ ରାଜାର ବେକରେ ଫୁଲମାଳା ଟିକେ ପକେଇ ଦେଇଥିବାରୁ ତାକୁ କୁହାଯାଏ ଫୁଲ୍ ବିବାହ। ତେଣୁ ପାର୍ବତୀ ଥିଲେ ଫୁଲ୍ ବିବାହ। କିନ୍ତୁ ଏ ଯେଉଁ ଓଡ଼ିଶାର ଯେଉଁ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କୁ କେନ୍ଦ୍ର କରି ଯେଉଁ ଗୋଟାଏ ପୁରୋହିତମାନଙ୍କର ପ୍ରାଧାନ୍ୟ ବଢ଼ିଚାଲିଲା, ସେଥିଲାଗି
ସେମାନେ ଚାହିଁଲେନି ହମ୍ବୀର ଗପ ଭଳିଆ ବିରୋଧୀକି ତାଙ୍କ ହାତରେ ସଖୀ କୁଣ୍ଡେଇ ନାଚିବ। ସେଇଥିପାଇଁ ସେମାନେ ଗୋଟାଏ ସ୍ୱପ୍ନାଦେଶର ମିଥ୍ୟା ପ୍ରଚାର କଲେ ଯେ ଜଗନ୍ନାଥ ସ୍ୱପ୍ନରେ କହିଛନ୍ତି ତାଙ୍କର ଶ୍ରେଷ୍ଠ ସେବକ ହେବ ପୁରିଆ ବା ପୁରୁଷୋତ୍ତମ। ଏବଂ ଯେତେବେଳେ ବିଜୟ ବାହୁଡ଼ା ସେ ପାଳନ କରୁଥିଲେ ବିଜୟବାଡ଼ା ତାକୁ ନେଇକି ଏହି ସ୍ୱପ୍ନାଦେଶ କଥା କୁହାଗଲା। ତେଣୁ ତାଙ୍କ ଜୀବନର ତେଣୁ ଆପଣ କୃଷ୍ଣାବେଣୀର ସନ୍ଧ୍ୟା ପଢ଼ିବେ ସୁରେନ୍ଦ୍ର ମହାନ୍ତିଙ୍କର। ସେଇଠି କୃଷ୍ଣାବେଣୀର ସନ୍ଧ୍ୟା ଯେ ତାଙ୍କ ଜୀବନର ସନ୍ଧ୍ୟା ନହିଁ ଆସିଛି, ସେ ଏଭଳି ଷଡ଼ଯନ୍ତ୍ରର ଶିକାର ହେଇକରି ସେ ଭାବିନଥିଲେ। ଗୋଟେ ଯୋଗ୍ୟ ପୁଅକୁ ତାର ନ୍ୟାର୍ଯ୍ୟ ଦାବିରୁ ବଞ୍ଚିତ କରି ଗୋଟେ ଆଉ ଜଣକୁ ରାଜା କରିବା ସେ ସହ୍ୟ କରିପାରିନାହାନ୍ତି। ତେଣୁ ତାଙ୍କର ଜୀବନର ସେ ଯେଉଁ ବି କୃଷ୍ଣାବେଣୀଙ୍କ ଇଏରେ ଓଡ଼ିଶାର ସାମ୍ରାଜ୍ୟର ବି ତାର ଆରମ୍ଭ ହୋଇଯାଇଛି ଅସ୍ତ, ଏବଂ ତାଙ୍କ ଜୀବନର ସୂର୍ଯ୍ୟ ବି ସେଇଠି ଅଷ୍ଟମୀ କରିଛି। ଏବଂ ତାପରେ ହମ୍ବୀରଦେବ ବିଦ୍ରୋହ କରିଛନ୍ତି, କିନ୍ତୁ ଯେହେତୁ ଜଗନ୍ନାଥଙ୍କ ଇଚ୍ଛାରେ ସେ ରାଜା ହୋଇଛନ୍ତି ତାକୁ ସମସ୍ତେ ସମର୍ଥନ କରୁଛନ୍ତି। ଏବଂ ହମ୍ବୀରଦେବ ଯୁଦ୍ଧରେ ପରାସ୍ତ ହୋଇ ପଳାଇ ଯାଇଛନ୍ତି ଖେମୁଣ୍ଡି। ସେଇ ଖେମୁଣ୍ଡି ପରିବାର ବର୍ତ୍ତମାନ ବିଭକ୍ତ ହୋଇକି ତିନିଟି ଖେମୁଣ୍ଡି ହେଇଛି, ବଡ଼ ଖେମୁଣ୍ଡି, ସାନ ଖେମୁଣ୍ଡି, ଏବଂ ତେଲୁଗୁ ରେକର୍ଡ଼ରେ ତାକୁ ଚିନା ଖେମୁଣ୍ଡି ବି ବୋଲି କୁହାଯାଉଛି, ପେଦା ଖେମୁଣ୍ଡି କୁହାଯାଉଛି, ଆଉ ଗୋଟେ ପାରଳା ଖେମୁଣ୍ଡି। ତେଣୁ ଏବେ ବି ପାରଳା ଖେମୁଣ୍ଡିର ବଂଶଧର ବି ନିଜକୁ ଗଜପତି ବୋଲିକି ଘୋଷଣା କରନ୍ତି। ତେଣୁ ନିଶ୍ଚିତ ଭାବରେ କପିଳେନ୍ଦ୍ର ଚାହୁଁଥିଲେ ଜଣେ ଗୋଟେ ବୀର ସନ୍ତାନ ହଉ, ତେଣୁ ନିଶ୍ଚିତ ଭାବେ ସେ ଭଲ ପାଉଥିଲେ ହମ୍ବୀରଦେବଙ୍କୁ, କିନ୍ତୁ ସେ ନିଜେ ଗଜପତି କପିଳେନ୍ଦ୍ର ଦେବଙ୍କ ଜୀବନୀ ଆମେ ଯଦି ଦେଖିବା ବହୁତ ଭାଗରେ ଦେଖିବାକୁ ମିଳେ ଯେ ମାଦଳା ପାଞ୍ଜିରେ ତାଙ୍କ ଜୀବନୀଟା ମିଳେ ଆମ ଓଡ଼ିଶାରେ, କିନ୍ତୁ ମାଦଳା ପାଞ୍ଜି ଅନୁସାରେ ଯେଉଁ ତଥ୍ୟ ସବୁ ରହୁଛି କାଶିଆ କପିଳା ଉପାଖ୍ୟାନ ଭଳିଆ, ତାହା ଶୁଣିଲେ ପ୍ରାୟତଃ ମିଥ୍ୟା ପ୍ରତୀତ ହୁଏ। ତ ଆମେ ଜାଣିବାକୁ ଚାହୁଁ ଯେ ମାଦଳା ପାଞ୍ଜି କେଉଁମାନଙ୍କ ଦ୍ୱାରା ଲିଖିତ, ଏବଂ ଏହା ଲେଖିବା ଦ୍ୱାରା ଏମାନେ ସେମାନେ ଯେଉଁ ଲେଖା ହେଉଥିଲା ସେଠି ସେ ସମୟର ରାଜପୁରୁଷଙ୍କ ଦ୍ୱାରା ତାହା କ'ଣ ନିର୍ଦ୍ଦେଶିତ ଥିଲା? ମାଦଳା ପାଞ୍ଜି ଦେଖନ୍ତୁ, ମାଦଳା ପାଞ୍ଜିର ଆମେ 1568 ପରେ ଯେଉଁ ବିବରଣୀ ଗୁଡ଼ାକ ଅଛି ପ୍ରାୟତଃ ସତ୍ୟ, କାରଣ ଓଡ଼ିଶାରେ କୌଣସି କେଶରୀ ବଂଶ ନଥିଲା, କିନ୍ତୁ ମରକତ କେଶରୀ ଭଳି ଗୋଟେ ଚରିତ୍ର ଆମେ ଦେଖୁଛୁ, ରୂପ କେଶରୀ। ଓଡ଼ିଶାରେ ସୋମବଂଶୀ ରାଜାଙ୍କ ଭିତରୁ ଯଯାତି କେଶରୀ, ଉଦୟଗିରି, ଚନ୍ଦ୍ରଗିରି, ବିନୁକୁଣ୍ଡା, ବେଲମକୁଣ୍ଡା, ଏ ଯେଉଁ ଏଇସବୁ ଦୁର୍ଗକୁ 9 ଦୁର୍ଗ ସହିତ ଯେଉଁ ବାହାମନିମାନଙ୍କର ରାଜଧାନୀ ଗୁଲବର୍ଗ, ଯାକୁ ସେତେବେଳେ ଏବେ ବି କଲବର୍ଗୀ କୁହାଯାଉଛି, କଳବର୍ଗ। ଆମର ଜଣେ ହେତୁବାଦୀ ଇଏକୁ ହତ୍ୟା କରାଗଲା, ତାଙ୍କ ନାଁ କଳବର୍ଗୀ, ତାଙ୍କର ଟାଇଟଲ କଳବର୍ଗୀକୁ ମୁସଲିମମାନେ ଗୁଲବର୍ଗ କହିଲେ। ତେଣୁ ଯେତେବେଳେ ସେ ବାହାମନି ରାଜ୍ୟର ଗୁଲବର୍ଗକୁ ଦଖଲ କଲେ, ସେ ନିଜକୁ ଘୋଷଣା କଲେ ଯେ କଳବର୍ଗେଶ୍ୱର। ଏବଂ ଯେତେବେଳେ ପଶ୍ଚିମର ହୁସେନ ଶାହଙ୍କୁ, ଉତ୍ତରର ଯେଉଁ ବଙ୍ଗଳାର ସୁଲତାନକୁ ସେ ଗୌଡ଼େଶ୍ୱର, କାରଣ ବଙ୍ଗଳାର ପ୍ରାଚୀନ ନାଁ ହେଉଛି ଗୌଡ଼, ରାଢ଼, ବରେନ୍ଦ୍ର, ତିନିଟା ଆମର ଯେମିତି ଉତ୍କଳ, କଳିଙ୍ଗ, କୋଶଳ ବିଭିନ୍ନ ଅଞ୍ଚଳକୁ, ବେଙ୍ଗଲର ତିନିଟା ଅଞ୍ଚଳ ହେଉଛି ଗୋଟେ ଗୌଡ଼, ଗୋଟିଏ ହେଉଛି ରାଢ଼, ଗୋଟିଏ ହେଉଛି ବରେନ୍ଦ୍ରୀ। ତେଣୁ ଗୌଡ଼କୁ ଦଖଲ କଲା ପରେ ସେ ନିଜକୁ କହିଲେ ଗୌଡ଼େଶ୍ୱର, ଏବଂ ନବ ଦକ୍ଷିଣ ଭାରତର 9 ଦୁର୍ଗକୁ ଅଧିକାର କଲାପରେ ସେ ଲେଖିଲେ 9 କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର, କଳବର୍ଗ ଯେଉଁ କଳବର୍ଗେଶ୍ୱର ସେ ହେଉଛି ଗୁଲବର୍ଗକୁ ଦଖଲ କଲାପରେ। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟା ତାଙ୍କର ବିରୁଦ୍ଧାବଳୀ ହେଇଗଲା, ଉପାଧି ନାଁ ସହିତ ଅତିରଞ୍ଜିତ କରିବା ପାଇଁ। ଏବେ ଆମର ଯେଉଁ ଦିବ୍ୟ ସିଂହଦେବ ଯିଏ ବର୍ତ୍ତମାନ ଅଛନ୍ତି ଜଗନ୍ନାଥଙ୍କର ପ୍ରଥମ ସେବକ, ତାଙ୍କ ନାଁରେ ବି ଯେତେବେଳେ ପାଞ୍ଚିଆ ଲେଖୁଛି, ଯେତେବେଳେ ମହାଦୀପ ଉଠୁଛି ଜଗନ୍ନାଥ ମନ୍ଦିରର ଯେଉଁ ଶୀର୍ଷକ ମହାଦୀପ, ଯିଏ ଆମର ଡାକ ପକାଏ ପାଳିଆ ସେବକ, ସେ କହୁଛି ଯେ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ଉତ୍କଳ ବରଗେଶ୍ୱର ବୀରାଦି ବୀରବର ପ୍ରତାପ ନୃପତି କ୍ଷତ୍ରିୟ କୁଳ ଧୂମକେତୁ ଦିବ୍ୟ ସିଂହ ଦେବଙ୍କୁ ଶଙ୍ଖରେ ଆଡ଼ୁଆଳ କରି ଚକ୍ରରେ ଆଡ଼ୁଆଳ କରି ରଖିଥାଅ ହେ ମହାବାବୁ। କିନ୍ତୁ ଏହା ଗୋଟେ ଚଳଣୀ ହେଇଯାଇଛି, ତାଙ୍କ ନାଁ ସହିତ ଏ ବିରୁଦ୍ଧାବଳୀକୁ ଖଞ୍ଜି ଦିଆଯାଇଛି, ଯେଉଁଟାକି ସେ କପିଳେନ୍ଦ୍ର ଦେବଙ୍କ ସମୟରୁ ଆରମ୍ଭ ହୋଇଛି। କାରଣ କପିଳେନ୍ଦ୍ର ଦେବ ଥିଲେ ଜଗନ୍ନାଥଙ୍କର ବଡ଼ ସେବକ,
ଏବଂ ମେଘନାଦ ପାଚେରୀ ନିର୍ମାଣ କରିଛନ୍ତି। ପୁଣ୍ଡରିକ ଗୋପ ବୋଲି ଗୋଟେ ଶାଢ଼ୀ ଦେଇଛନ୍ତି। ଦକ୍ଷିଣକୁ ବିଜୟ କରି ଯେଉଁ ମାଡ଼ ମାଡ଼ ସୁନା ଆଣିଛନ୍ତି ସେଥିରେ ସୁନା ବେଶ ଆରମ୍ଭ କରାଯାଇଥିଲା ବୋଲିକି କୁହାଯାଏ। ତେଣୁ ସେଇ ହିସାବରେ ଏଇଟା ଗୋଟେ ତାଙ୍କ ପରବର୍ତ୍ତୀ ଦାୟାଦମାନେ ବର୍ତ୍ତମାନର ରାଜାଙ୍କର ତାଙ୍କର ରାଜଧାନୀ ନଥିଲା, କଟକ ଥିଲା, ସେ ଖୋର୍ଦ୍ଧାରେ ଥିଲେ। 1804 ଯେତେବେଳେ ରାଜ୍ୟରୁ ବିତାଡ଼ି ଦେଲେ ଯାଇକି ରହିଲେ ବାଲିସାହି ନଗରରେ। ତେଣୁ ତାକୁ ସମସ୍ତେ କହିଲେ ପୁରୀ ଗଜପତି। ପୁରୀ ଗୋଟେ ରାଜ୍ୟ ନଥିଲା, ପୁରୀ ହେଉଛି ଖୋର୍ଦ୍ଧା ରାଜ୍ୟର ଗୋଟେ ପୁରୁଷୋତ୍ତମ କ୍ଷେତ୍ର। ମରଟାମାନେ କହୁଥିଲେ ପୁରୁଷୋତ୍ତମ ଛତା, କହିପାରୁଥିଲେ ହିନ୍ଦୀରେ ତାକୁ କହିଲେ ପୁରୁଷୋତ୍ତମ ଛତା। ତେଣୁ ଏଇ ଯେଉଁ ତାଙ୍କର ପ୍ରତାପରୁଦ୍ରଙ୍କ ପରେ ଯେଉଁମାନେ ସବୁ ହେଲେ ସେମାନେ ବି ନିଜକୁ ଗଜପତି କହିଲେ। ଇଏ ଟାଇଟଲ୍ଟାକୁ ସେମାନେ ଆପ୍ରୋପ୍ରିଏଟ୍ କରି ନେଇଗଲେ, କିନ୍ତୁ ଏ ଯେଉଁ ଉପାଧିର ସୃଷ୍ଟି ହେଇଛି ତାଙ୍କ ସମୟରେ, ଯଦିଓ ଗଜପତି ଶବ୍ଦର ପ୍ରଚଳନ ହେଇଥିଲା ଗଙ୍ଗରାଜ ପୋଖାଳ। ସାର୍, ଏଇଟା ଗୋଟେ ଭାବେ ଯେ ଆମ ନବଯୁବକ ଯୁବକମାନଙ୍କ ଏଇଟା ଗୋଟେ ପ୍ରଶ୍ନ, ବିଂଶ ଶତାବ୍ଦୀ ବା ଏକବିଂଶ ଶତାବ୍ଦୀର ଲୋକମାନେ କପିଳେନ୍ଦ୍ର ଦେବଙ୍କୁ କେଉଁ ଦୃଷ୍ଟିରେ ଦେଖିବେ? ନିଶ୍ଚିତ ଭାବରେ ଓଡ଼ିଆ ନବଜାଗରଣର ସିଏ ହେଉଛନ୍ତି, ଓଡ଼ିଆ ସ୍ୱାଭିମାନର ସିଏ ହେଉଛନ୍ତି ଗୋଟେ ଆଇକନ୍। ନିଶ୍ଚିତ ଭାବେ ପ୍ରଥମେ ତାଙ୍କରି ସମୟରେ ଓଡ଼ିଆ ଭାଷାର ନବଜାଗରଣ ସୃଷ୍ଟି ହେଇଛି। ଆଦିକବି ଶାରଳା ଦାସ ହେଉଛନ୍ତି ତାଙ୍କରି ସମୟର ପ୍ରଣମିତେ ଖଟଇ କପିଳେଶ୍ୱର ମହାରାଜା, କଳିକାଳ ଧ୍ୱଂସଣୀକୁ ଭଗେଣ କୋଟି ପୂଜା, ପ୍ରଣମିତେ ଖଟଇ କପିଳେଶ୍ୱର ମହାରାଜା, ଓଡ଼ିଆ ଭାଷାରେ ଲେଖାଗଲା ମହାଭାରତ ଲେଖା, ଇଏ ଶାରଳା ମହାଭାରତ ଲେଖା ହେଲା। ନିଜେ ସିଏ ଲେଖିଲେ ଯେ ଓଡ଼ିଆ, ତେଣୁ ଓଡ଼ିଆ ଅସ୍ମିତାର ସିଏ ହେଉଛନ୍ତି ପ୍ରତୀକ। ଏବଂ ସିଏ ଲେଖିଛନ୍ତି ଯେଉଁ ପରଶୁରାମ ବିଜୟ ନାଟକ, ସେ ନାଟକଟା ନିଜର ପାଣ୍ଡିତ୍ୟ ପ୍ରଦର୍ଶନ କରିବା ପାଇଁ ସଂସ୍କୃତରେ ଲେଖିଛନ୍ତି, କିନ୍ତୁ ଗୀତ ଗୁଡ଼ିକ ଓଡ଼ିଆ। କେବଳ ମୁନିକୁମାର ହସ୍ତେ ଧରିଣ କୁଠାର ସାଂସ୍କ୍ରିଟ୍ର ନା ସଂସ୍କୃତରେ ହେବ, ପଣ୍ଡିତ ମଣ୍ଡଳୀ ଆସି କହିବେ ରାଜା ବି ପଣ୍ଡିତ, କିନ୍ତୁ ତା ଭିତରେ ଗୀତ ଗୁଡ଼ିକ ଓଡ଼ିଆ। ଓଡ଼ିଆ ଅସ୍ମିତାର ପ୍ରତୀକ। ତାଙ୍କର ପ୍ରଥମ ଶିଳାଲିପି ହେଉଛି ଜୟ ବିଜୟ ଶିଳାଲିପି, ଯେଉଁଟା ଜୟ ବିଜୟ ଦ୍ୱାରରେ ପୁରୀରେ। ତେଣୁ ଓଡ଼ିଆ ଭାଷାର ଉନ୍ନତି ହେଇଛି, ଓଡ଼ିଆ ଅସ୍ମିତାର ପ୍ରତୀକ। ଓଡ଼ିଆ ଜାତି ସର୍ବଭାରତୀୟ ସ୍ତରରେ ଗୋଟେ ବୀର ଜାତି, ଲଢ଼ୁଆ ଜାତି, ସ୍ୱାଭିମାନୀ ଜାତି ରୂପେ ସ୍ୱୀକୃତି ପାଇଛି କପିଳେନ୍ଦ୍ର ଦେବଙ୍କ ସମୟରେ। ତେଣୁ ଆମେ ଯେତେବେଳେ ଓଡ଼ିଆ ଅସ୍ମିତାର କଥା କହୁ, ଆମେ ଖାରବେଳଙ୍କ କଥା କହୁ, କପିଳେନ୍ଦ୍ର ଦେବଙ୍କ କଥା କହୁ, ତୃତୀୟରେ ମଧୁବାବୁଙ୍କ କଥା। ତେଣୁ ଇଏ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର ପ୍ରତୀକ, ଏବଂ ଯୁଗ ଯୁଗେ ସେ ଆମମାନଙ୍କୁ, ପରବର୍ତ୍ତୀ ଆମେ ଯେଉଁ ବଂଶଧର ସେମାନଙ୍କୁ, ତାଙ୍କର ଯେଉଁ ଏକ୍ସାମ୍ପଲ୍ ଦୃଷ୍ଟାନ୍ତ ଆମକୁ ନିଶ୍ଚିତ ଉତ୍ସାହିତ କରୁଛୁ। ଶାରଳା ଦାସ କପିଳେନ୍ଦ୍ର ଦେବଙ୍କ ସମସ୍ୟା ମାନିଥିଲେ, କିନ୍ତୁ ଶାରଳା ଦାସଙ୍କ ସହ କପିଳେନ୍ଦ୍ର ଦେବଙ୍କ କୌଣସି ପ୍ରତ୍ୟକ୍ଷ ସମ୍ପର୍କ ନଥିଲା। ଯଦିଓ ଶୁଣାଯାଏ ଯେ ସେ ତାଙ୍କ ସୈନ୍ୟବାହିନୀରେ ଥିଲେ, ତେବେ ଏହାର ପ୍ରମାଣ କ'ଣ? ଆପଣ ଯଦି କୃଷ୍ଣଚନ୍ଦ୍ର ଐତିହାସିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଶାରଳା ମହାଭାରତର ଐତିହାସିକ ଚିତ୍ର, ଯେଉଁଟାକୁ ପ୍ରଜାତନ୍ତ୍ର ପ୍ରଚାର ସମିତି ତାକୁ ପ୍ରକାଶ କରିଛି, ହରେକୃଷ୍ଣ ମହତାବ ସେତେବେଳେ ଥିଲେ, ସେଇଟା ଯଦି ପାଠ କରିବେ, ସେ ଯଥେଷ୍ଟ ପ୍ରମାଣ ଦେଇଛନ୍ତି ଯେ ଜଣେ ସୈନ୍ୟବାହିନୀରେ ନଥିଲେ ଏତିକି ଦୁର୍ଗର ନାଁ ଲେଖିପାରିବନି। ମନ୍ଦାରଣ ଦୁର୍ଗ ମେଦିନାପୁରରେ ରହିଛି, ବିଜୟନଗର, ଯେ ଘୋଡ଼ା ସବୁ ଆସୁଥିଲା ଖୋରାସନରୁ, ଅଶ୍ୱଙ୍କର ଘଣ୍ଟି ପୁଣି ନିର୍ଘାସକ ଶୁଣି ସେ ଅଶ୍ୱ ଆଣି, ମୋର ପଦଟା ମନେ ନାହିଁ, ନାମ ଖୁରାସନୀ, ଖୋରାସନରୁ ଯେଉଁ ଘୋଡ଼ା ଆସୁଥିଲା ସେ ତାର ବର୍ଣ୍ଣନା ମିଳୁଛି। ମନ୍ଦାର ଯେଉଁ ମନ୍ଦାରଣ ଦୁର୍ଗର ବର୍ଣ୍ଣନା ମିଳୁଛି, ବିଜୟନଗରର ବର୍ଣ୍ଣନା ମିଳୁଛି। ଜଣେ ସୈନ୍ୟବାହିନୀରେ ନଥିଲେ ସେ ଏତେ ଦୁର୍ଗର ନା, ଏତେ ସୈନ୍ୟ ଯୁଦ୍ଧର ସବୁ ନାଁ ଲେଖିପାରିନଥାନ୍ତା। ତେଣୁ ନିଶ୍ଚିତ ଭାବରେ ଯଦିଓ ଆମେ ତାକୁ ଜଣେ କୃଷକର ପୁତ୍ର ରୂପେ ଗ୍ରହଣ କରୁଛୁ, ପରିଡ଼ିଆ ଟାଇଟଲ୍ ଥିଲା, ଏବଂ କିନ୍ତୁ ସିଏ ଯଥେଷ୍ଟ ପ୍ରମାଣ ଦେଇଛନ୍ତି ଶାରଳା ମହାଭାରତର ଐତିହାସିକ ଚିତ୍ର। ପ୍ରଫେସର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ସିଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଥିଲେ ପ୍ରଫେସର, ତା ପୂର୍ବରୁ ରେଭେନ୍ସାରେ ଥିଲେ, ସିଏ ଯଥେଷ୍ଟ ପ୍ରମାଣ ଦେଇଛନ୍ତି ଯେ ସମ୍ଭବତଃ ସେ ସେନାବାହିନୀର ଜଣେ ସୈନିକ, ଏକରେ ତ ଖଣ୍ଡାୟତ ପରିବାରର ଥିଲେ, ଏବଂ ଏତେ ଯେଉଁ ଯେଉଁ ଯୁଦ୍ଧ ବର୍ଣ୍ଣନା, ଅଶ୍ୱର ବର୍ଣ୍ଣନା, ହସ୍ତିର ବର୍ଣ୍ଣନା, ବିଭିନ୍ନ ଯେଉଁ ମାଲବନ୍ଧ ଭୀମର ଆଉ ଦୁଷାର ଯେଉଁ ଲଢ଼େଇ ହେଉଛି, ସେ ଲଢ଼ାଟା ଓଡ଼ିଆ ମାଲକୁସ୍ତି ଭଳିଆ।
ସେ ସବୁ କଥାକୁ ଆଣି ଓଡ଼ିଶାରେ ପ୍ରତିରୋପଣ କରିଛନ୍ତି ଭାଇ, ଏଇଟା ଗୋଟେ ମୌଳିକ। ଯଦିଓ ମେନ୍ ଷ୍ଟୋରିଟା ହେଉଛି ସଂସ୍କୃତ, କିନ୍ତୁ କାଇଁଶିକା ପର୍ବ ଇତ୍ୟାଦି ମୁଷଳୀ ପର୍ବ ଏଗୁଡ଼ା ସବୁ ତାଙ୍କର ନିଜର କ୍ରିଏସନ। ତେଣୁ ନିଶ୍ଚିତ ଭାବରେ ସେଇ ଯଦି ଆମେ ସାରଳା ମହାଭାରତର ଐତିହାସିକ ଚିତ୍ର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ପାଠ କରିବା, ସେଥିରୁ ଆମେ ଯଥେଷ୍ଟ ପ୍ରମାଣ ପାଇବା ଯେ ସିଏ ତାଙ୍କ ସୈନ୍ୟବାହିନୀରେ ସମ୍ଭବତଃ ଜଣେ ସୈନିକ ଥିଲେ, ନହେଲେ ଏଭଳି ଜଣେ ଆଇ ୱିଟନେସ୍ ବିବରଣୀ ଦେଇପାରିନଥାନ୍ତେ।